ହ୍ୟାଲୋ ଏଭ୍ରିୱାନ୍, ମୁଁ ଲୋରି, ଫୁଡ଼୍ ଗାର୍ଡ଼େନ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆଜି ଆସନ୍ତୁ ଦେଖିବା ଏଗ୍ର ଗୋଟେ ରେସିପି, ଏଗ୍ କିମା ମସାଲା। ପ୍ରଥମେ ମୁଁ ଏଠାରେ 5ଟି ବଏଲ୍ ଏଗ୍ ନେଇଯାଇଛି। ମୁଁ ଏଠାରେ 2 ଜଣଙ୍କ ପାଇଁ ବନାଉଛି, ତେଣୁକରି 5ଟି ନେଇଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। Green pea, green chilli, chop garlic, coriander leaves, chop onion, chop tomato. Dry ମସଲାରେ ମୁଁ ନେଇଛି ଏଠାରେ coriander leaves, turmeric powder, red chilli powder, salt, kasuri methi और थोड़ा सा गरम मसाला, ଅଳ୍ପ କିଛି ଜିରା। ପ୍ରଥମେ ମୁଁ ଏଠାରେ ଗ୍ରେଟର ସାହାଯ୍ୟରେ ବଏଲ୍ ଅଣ୍ଡାକୁ ସବୁ ଗ୍ରେଟ୍ କରିନେବି। ଆପଣମାନେ ଏଠାରେ କେୟାରଫୁଲି ଗ୍ରେଟ୍ କରିବେ। ଦେଖ, ଅଣ୍ଡା ଗୁଡ଼ିକ ମୋର ଭଲ ଭାବରେ ଗ୍ରେଟ୍ ହେଇଗଲାଣି। ପ୍ରଥମେ ମୁଁ ପ୍ୟାନ୍ରେ ମଷ୍ଟର୍ଡ଼ ଅଏଲ୍ ନେଇଯାଇଛି। ଅଏଲ୍ ଏଠାରେ ଗରମ ହେଇଗଲା ପରେ ମୁଁ ଏଠାରେ ଜିରା ଆଡ଼୍ କରୁଛି। ଜିରା କିଛି ସମୟ ଫୁଟିଗଲା ପରେ ମୁଁ ଏଠାରେ ଗ୍ରୀନ୍ ଚିଲି, ଚପ୍ ଓ ଗାର୍ଲିକ୍ ମଧ୍ୟ ଆଡ଼୍ କରି କିଛି ସମୟ ଆକୁ ଫ୍ରାଏ କରିନେବି। ଗାର୍ଲିକ୍ ଫ୍ରାଏ ହେଇଗଲା ପରେ ମୁଁ ଏଠାରେ ଚପ୍ ଅନିଅନ୍ ଆଡ଼୍ କରିକିରି ଅନିଅନ୍କୁ ପିଙ୍କ ହେବା ଯାଏ ଟିକେ ଫ୍ରାଏ କରିନେବି। ଆକୁ ବେଶୀ ବ୍ରାଉନ୍ କରିବା ଯାଏ ଫ୍ରାଏ କରିବେନି। ଏଠାରେ ଥୋଡ଼ା ସା ସଲ୍ଟ ମଧ୍ୟ ଆଡ଼୍ କରିଦେଇଛି, ଥୋଡ଼ା ସା ବ୍ଲାକ୍ ପେପର୍। ଏହାକୁ ଭଲକି ମିକ୍ସ କରିନେବି। ପିଆଜଟି ଭାଜି ହେଇଗଲା ପରେ ଏଥିରେ ମୁଁ ଟମାଟୋ ଆଡ଼୍ କରିଦେବି। ଟମାଟୋକୁ କିଛି ସମୟ ପାଇଁ ମୁଁ ଲିଡ୍ ବନ୍ଦ କରି କୁକ୍ କରି, ଆପଣ ଦେଖିପାରୁଥିବେ ଟମାଟୋ ସଫ୍ଟ ହେଇ ଆସିଲାଣି। ଏଥିରେ ମୁଁ ଗ୍ରୀନ୍ ପି ଆଡ଼୍ କରି ଭଲସେ ମସଲାରେ ମିକ୍ସ କରିନେବି। ତାକୁ ମଧ୍ୟ ମୁଁ 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରି କୁକ୍ କରିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ହେଇସାରିଲା ପରେ ଦେଖନ୍ତୁ ମସଲା ଏବଂ ଗ୍ରୀନ୍ ପି ମୋର ଭଲସେ ସିଝି ଆସିଲାଣି। ଏଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରି ଭଲସେ କଷି ନେବି, ଯେପରିକି ଜିଞ୍ଜର ଗାର୍ଲିକ୍ର ର ସ୍ମେଲ୍ଟା ପଳେଇଯିବ। ଏଠାରେ ମୁଁ ଅଳ୍ପ ପାଣି ଆଡ଼୍ କରିଦେଉଛି, ଯେମିତିକି ମୋ ମସଲାଟି ତଳେ ଲାଗି ନଯାଏ। ଦେଖନ୍ତୁ, ମସଲାଟି ଭଲସେ କଷି ଆସିଲାଣି, ତେଲ ମଧ୍ୟ ସବୁ ଉପରକୁ ଆସିଗଲାଣି। ଏଇ ଟାଇମ୍ରେ ମୁଁ ସବୁ ଡ୍ରାଏ ମସଲା ଆଡ଼୍ କରିଦେବି। ମସଲା ଆଡ଼୍ କରି ଭଲସେ ସାଙ୍ଗେ ସାଙ୍ଗେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଏଠାରେ ମୁଁ ଅଳ୍ପ ପାଣି ମଧ୍ୟ ଆଡ଼୍ କରିଦେଉଛି, ଯେପରିକି ମସଲା ତଳେ ଲାଗି ନଯିବ। ଦେଖନ୍ତୁ, ମସଲାଟି ଭଲସେ କଷି ଆସିଲାଣି। ଏହି ସମୟରେ ମୁଁ ଗ୍ରେଟ୍ ହେଇଥିବା ଏଗ୍ ସବୁ ଆଡ଼୍ କରି ଭଲସେ ମସଲା ସାଙ୍ଗରେ ଅଣ୍ଡାକୁ ମିକ୍ସ କରିନେବି। ଦେଖନ୍ତୁ, ଭଲସେ ମିକ୍ସ ହେଇସାରିଲା ପରେ ମୁଁ ଏଠାରେ ଅଳ୍ପ ପାଣି ମଧ୍ୟ ଦେଇଦେବି। ଏଠାରେ ଅଳ୍ପ ପାଣି ଦେଇସାରିଲା ପରେ ଭଲସେ ଆକୁ ଗୋଳେଇ ନେବି। ଦେଖନ୍ତୁ, ଅଣ୍ଡା ଏକଦମ ରେଡ଼ି ହେଇଯାଇଛି। ଲାଷ୍ଟରେ ମୁଁ ଏଠାରେ ଚପ୍ କୋରିଆଣ୍ଡର ଲିଭ୍ସ ଆଡ଼୍ କରିଦେଉଛି। ଏହାକୁ ଆପଣମାନେ ପାଓ ସାଙ୍ଗରେ ମଧ୍ୟ ସର୍ଭ କରିପାରିବେ, ପରଟା ସାଙ୍ଗରେ ଖାଇପାରିବେ। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଗରମ ଗରମ ସର୍ଭ କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛି, ନମସ୍କାର।